ଦେଶର ବିଭିନ୍ନ ସରକାରୀ ବ୍ୟାଙ୍କରେ କାମ କରୁଥିବା ପ୍ରାୟ 10 ଲକ୍ଷ କର୍ମଚାରୀ ଓ ପେନ୍ସନଧାରୀଙ୍କ ପାଇଁ ଖୁସି ଖବର। କେନ୍ଦ୍ର ସରକାର ବ୍ୟାଙ୍କ କର୍ମଚାରୀଙ୍କ ଫ୍ୟାମିଲି ପେନ୍ସନକୁ ବୃଦ୍ଧି କରିବା ପ୍ରସ୍ତାବ ଉପରେ ମୋହର ମାରିଛନ୍ତି। ଅବସରପ୍ରାପ୍ତ ସରକାରୀ ବ୍ୟାଙ୍କ କର୍ମଚାରୀଙ୍କ ଫ୍ୟାମିଲି ପେନ୍ସନ ବୃଦ୍ଧି କରିବା ପାଇଁ ଆଇବିଏ ଦାବି କରିଥିଲା। ଏବେ କେନ୍ଦ୍ର ସରକାର ଏହି ଦାବିକୁ ଗ୍ରହଣ କରିଛନ୍ତି। ଏଣିକି ପେନ୍ସନ ହିତାଧିକାରୀମାନେ ଶେଷ ବେତନର 30% ଯାଏ ରାଶିକୁ ପେନ୍ସନ ଆକାରରେ ପାଇବେ। ପୂର୍ବରୁ କର୍ମଚାରୀମାନେ ପେନ୍ସନ ସର୍ବାଧିକ 9,284 ଟଙ୍କା ରହିଥିଲା, ହେଲେ ଏବେ ଏହା 30 ରୁ 35 ହଜାର ଟଙ୍କା ଯାଏ ବୃଦ୍ଧି ହେବ। ତେବେ ସବୁକିଛି ବ୍ୟାଙ୍କ କର୍ମଚାରୀଙ୍କ ଶେଷ ବେତନ ଉପରେ ନିର୍ଭର କରିବ। ଅର୍ଥ ମନ୍ତ୍ରଣାଳୟ ଏହି ପ୍ରସ୍ତାବକୁ ଗ୍ରହଣ କରିଛି। ଏଥିସହ ବ୍ୟାଙ୍କ ପକ୍ଷରୁ କର୍ମଚାରୀଙ୍କ ଏନ୍ପିଏସ୍ ପାଇଁ ଯେଉଁ ଯୋଗଦାନ ଦିଆଯାଉଛି ତା'ର ପରିମାଣକୁ 10%ରୁ 14%କୁ ବୃଦ୍ଧି କରିବାକୁ ବ୍ୟାଙ୍କଗୁଡ଼ିକୁ କୁହାଯାଇଛି। ମାଡ଼ି ଚାଲିଛି ମହାମାରୀ କରୋନା। ବିଶେଷ କରି ଏବେ ଅଧିକାଂଶ ଛୁଆ କରୋନାରେ ସଂକ୍ରମିତ ହେଉଛନ୍ତି, ଯାହା ସମସ୍ତଙ୍କ ଚିନ୍ତାର କାରଣ ପାଲଟିଛି। ରାଜ୍ୟରେ ପୁଣି 130 ଜଣ ଛୁଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପଜିଟିଭଙ୍କ ମଧ୍ୟରେ 0 ରୁ 18 ବର୍ଷ ବୟସ୍କ ରହିଛନ୍ତି। ସେହିପରି ଗତ 24 ଘଣ୍ଟାରେ ରାଜ୍ୟରେ 849 କରୋନା ନୂଆ ମାମଲା ସାମ୍ନାକୁ ଆସିଛି। ଏଥିରୁ କ୍ୱାରେଣ୍ଟାଇନ୍ରୁ 492 ଏବଂ ଲୋକାଲ୍ କେସ୍ 357 ରହିଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 1,04,069 ପହଞ୍ଚିଛି। ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରୁ ପୁଣି ସବୁଠୁ ଆଗରେ ରହିଛି ଖୋର୍ଦ୍ଧା। କେବଳ ଖୋର୍ଦ୍ଧା ଜିଲ୍ଲାରୁ 313 କରୋନା ପଜିଟିଭ୍ ବାହାରିଛନ୍ତି। ଆସନ୍ତା ସେପ୍ଟେମ୍ବର ମାସରେ କୋଭିଡ୍ ଗାଇଡ୍ଲାଇନ୍କୁ ସମ୍ପୂର୍ଣ୍ଣ କୋହଳ କରିବା ସପକ୍ଷରେ ରାଜ୍ୟ ସରକାର ନାହାନ୍ତି ବୋଲି ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ସୂଚନା ଦେଇଛନ୍ତି। ସାମ୍ବାଦିକମାନଙ୍କୁ ସୂଚନା ଦେଇ ଶ୍ରୀ ମହାପାତ୍ର କହିଛନ୍ତି ଯେ ସେପ୍ଟେମ୍ବର ଗାଇଡ୍ଲାଇନ୍ ପାଇଁ ଏବେ ଡାଟା ସଂଗ୍ରହ ଚାଲିଛି। ବିଶେଷଜ୍ଞମାନଙ୍କ ମତ ଓ ସର୍ଭେଲାନ୍ସ ଆଦି ସହ ବିଭିନ୍ନ ଦିଗକୁ ନେଇ ଡାଟା ସଂଗ୍ରହ କରାଯାଉଛି। କାନପୁର IIT ସର୍ଭେକୁ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ସେପଟେ ରିପୋର୍ଟ ଅନୁସାରେ ଜୁଲାଇ ସୁଦ୍ଧା 600 ତଳେ ସଂକ୍ରମଣ ରହିନି, ଏବେ ବି ରାଜ୍ୟରେ ସଂକ୍ରମଣ ହାର 600 ଉପରେ ରହିଛି। ଏସବୁକୁ ଦୃଷ୍ଟିରେ ରଖି ସେପ୍ଟେମ୍ବର ମାସ ପାଇଁ ନୂଆ ଗାଇଡ୍ଲାଇନ୍ ଜାରି କରାଯିବ ବୋଲି କହିଛନ୍ତି। ଆଫଗାନ ସମସ୍ୟା ନେଇ ଆଜି ବସିବ ସର୍ବଦଳୀୟ ବୈଠକ। ସ୍ଥିତିର ସମୀକ୍ଷା ସହ ବିଭିନ୍ନ ରାଜନୈତିକ ଦଳକୁ ତାଜା ସ୍ଥିତି ନେଇ ଅବଗତ କରାଇବେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଯୁଦ୍ଧ ବିଧ୍ୱସ୍ତ ଆଫଗାନିସ୍ତାନରୁ ବିପନ୍ନଙ୍କୁ ଉଦ୍ଧାର, ତାଲିବାନ ସହ ଭାରତର ଆଭିମୁଖ୍ୟ, ବୈଦେଶିକ ସ୍ତରରେ ଭାରତର ଭୂମିକା ଆଦି ପ୍ରସଙ୍ଗରେ ସବୁ ଦଳର ସଂସଦୀୟ ନେତା ଜୟଶଙ୍କର ଅବଗତ କରାଇବେ ବୋଲି କେନ୍ଦ୍ରର ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କହିଥିଲେ। ଆଫଗାନିସ୍ତାନ ବ୍ୟାପାରରେ ସର୍ବଦଳୀୟ ବୈଠକ ଡାକିବା ଲାଗି ନିର୍ଦ୍ଦେଶ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ବୈଠକରେ ଫସିଥିବା ଭାରତୀୟଙ୍କୁ ଉଦ୍ଧାର ଲାଗି ବିଶେଷ ଭାବେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ତାଲିବାନ କବଳକୁ ଆଫଗାନିସ୍ତାନ ଯିବା ପରେ ସେଠାରେ ନାରକୀୟ ତାଣ୍ଡବ ଜାରି ରହିଛି। ନାନା ପ୍ରକାରର ଅମାନୁଷିକ ଘଟଣାର ଚିତ୍ର ପ୍ରତିଦିନ ଆସୁଛି। ଆଜି ବସୁଛି ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ। ନୂତନ ଭାବେ ଗଠିତ ହୋଇଥିବା ପରିଚାଳନା କମିଟିର ବୈଠକ ଦିନ 11ଟାରେ ଅନୁଷ୍ଠିତ ହେବ। ଗଜପତି ଦିବ୍ୟ ସିଂ ଦେବଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ଏଥିରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହ ଜିଲ୍ଲାପାଳ, ଏସ୍ପି ଓ ନୂତନ ଭାବେ ମନୋନୀତ ହୋଇଥିବା ସଦସ୍ୟ ଯୋଗଦେବେ। ନୂତନ ସଦସ୍ୟଙ୍କୁ ନେଇ ବିଭିନ୍ନ ବିଭାଗର ସବ୍କମିଟି ଆଜି ଗଠନ ହେବ। ରଥଯାତ୍ରା ପରେ ଏହା ପ୍ରଥମ ବୈଠକ ହୋଇଥିବାରୁ ରଥଯାତ୍ରା ପରିଚାଳନା ସମ୍ପର୍କରେ ମଧ୍ୟ ସମୀକ୍ଷା କରାଯିବ। ଏହାଛଡ଼ା ଶ୍ରୀମନ୍ଦିର ଐତିହ୍ୟ କରିଡ଼ର ନିର୍ମାଣ, ସେବାୟତ କଲ୍ୟାଣ ଓ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ। ହରିୟାଣାରେ ଆସନ୍ତା ସେପ୍ଟେମ୍ବର 1 ତାରିଖଠାରୁ 4ର୍ଥ ଏବଂ 5ମ ଶ୍ରେଣୀ ପିଲାଙ୍କ ପାଇଁ ବିଦ୍ୟାଳୟ ଖୋଲିବ। ରାଜ୍ୟ ସରକାର ସ୍କୁଲଗୁଡ଼ିକୁ ଖୋଲିବା ପାଇଁ ପୁଣିଥରେ ଅନୁମତି ଦେଇଛନ୍ତି। ରାଜ୍ୟରେ କରୋନା ସଂକ୍ରମଣ ହ୍ରାସ ପାଉଥିବା ବେଳେ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ପରିପ୍ରେକ୍ଷୀରେ ହରିୟାଣାରେ 664 ଜଣ କରୋନା ପଜିଟିଭ୍ଙ୍କ ଚିକିତ୍ସା ଜାରି ରହିଛି। ହରିୟାଣା ସରକାର ଗତ ଜୁଲାଇ 12 ତାରିଖଠାରୁ 9ମଠାରୁ 12ଦଶ ଶ୍ରେଣୀ ଯାଏ ସ୍କୁଲ ଖୋଲିବାକୁ ଅନୁମତି ଦେଇସାରିଛନ୍ତି। ରାଜ୍ୟ ଶିକ୍ଷା ମନ୍ତ୍ରୀ କମଲ ପାଲ କହିଛନ୍ତି ଯେ 4ର୍ଥ ଓ 5ମ ଶ୍ରେଣୀ କ୍ଲାସ୍ଗୁଡ଼ିକ କୋଭିଡ୍ ମାର୍ଗଦର୍ଶିକା ଅନୁସାରେ ଖୋଲିବ। ଏହା ବ୍ୟତୀତ ଅଭିଭାବକଙ୍କ ସହମତି ପରେ ଷ୍ଟୁଡେଣ୍ଟଙ୍କୁ ସ୍କୁଲ ଆସିବାକୁ ଅନୁମତି ମିଳିପାରିବ। ଆଫଗାନିସ୍ତାନରୁ ଭାରତ ଆସିବା ପାଇଁ ଜରୁରୀ ଇ ଭିସା, ଏନେଇ ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ ସୂଚନା ଦେଇଛନ୍ତି। ଆଫଗାନିସ୍ତାନକୁ ତାଲିବାନ ଦଖଲ କରିବା ପରେ ଆଫଗାନ ନାଗରିକମାନେ ଦେଶ ଛାଡ଼ି ଅନ୍ୟ ଦେଶକୁ ପଳାଇବାକୁ ଚାହୁଁଛନ୍ତି। ତେବେ ଭାରତକୁ ଆସୁଥିବା ଲୋକମାନେ କେବଳ ଇ ଭିସା ମାଧ୍ୟମରେ ଭାରତକୁ ଆସିପାରିବେ। ସରକାର କହିଛନ୍ତି ଯେ ଇ ଜରୁରୀକାଳୀନ ଏକ୍ସ୍ନିସ୍କ ଭିସା ପରିବର୍ତ୍ତନ ଆବେଦନ ପ୍ରକ୍ରିୟାକୁ ସରଳ କରାଯାଇଛି। ତେଣୁ ଭାରତକୁ ଆସୁଥିବା ସମସ୍ତ ଆଫଗାନିସ୍ତାନ ନାଗରିକଙ୍କ ପାଇଁ ଇ ଭିସା ବାଧ୍ୟତାମୂଳକ କରିବାକୁ ନିଷ୍ପତ୍ତି ନିଆଯାଇଛି।
কমিব খাইবা তেল দর সোয়া তেল এবং সূর্যমুখী তেল উপরে সরকারি আমদানি শুল্ক 15% রু 7.5% কু হ্রাস করা নিষ্পতি নিয়েছেন এর পূর্ব সরকার অশোধিত পাম তেল উপরে আমদানি শুল্ক হ্রাস করে সমস্ত টিকস কু মিশাই মোট 8.25% শুল্ক হ্রাস করা হয়েছে এবে মোট আমদানি শুল্ক 38.50% রু 30.25% কু খসি আসিছে এই আমদানি শুল্কর হ্রাস সিধাসলক সাধারণ লোকঙ্ক পকেটর খালিপণ কমাইব তবে এই শুল্ক হ্রাস কেবল 30 সেপ্টেম্বর পর্যন্ত লাগু হব। ঘরে টেনশন, বাহারে বি টেনশন, পুয়ার চাকরি পাই হো, ঝিয়ার বাহাঘর পাই হো, ঘরে অশান্তি, মুন্ড উপরে ঋণর বোঝ, কোর্ট কচেরি মামলা আউ জমি জমা বিবাদ, এই সব ভিতরে আপন মানে ঘাঁটি হেউছন্তি না? এই সব টেনশন রু মুকুলিবার রাস্তা খোঁজুছন্তি কি? জানিবাকু চাহুছন্তি আপনক সমস্যার সমাধান কেবে এবং কিপরি হব? দেখন্তু ভাগ্য চক্র আপন সমস্ত প্রশ্নর উত্তর পাইপারিবে আম কার্যক্রমরে। ভাগ্যচক্র প্রতি মঙ্গলবার, গুরুবার, রবিবার রাতে 9টায় কেবল ডিটিভি ওড়িয়ারে। ডিটিভি ওড়িয়া দেখিবা পাই সাবস্ক্রাইব করন্তু এবং বেল আইকনকু মধ্য দবাই দিয়ন্তু।